ଚିଅର୍ସ। ଏହି ଶବ୍ଦଟା ଶୁଣିଲେ ଆପଣଙ୍କ ମନକୁ କ'ଣ ଆସେ? ରିଲାକ୍ସେସନ୍, ପାର୍ଟି ନା ସେଲିବ୍ରେସନ୍? ଆଜିକାଲି ଦୁନିଆରେ ସୋସିଆଲ ଡ୍ରିଙ୍କିଂ ଗୋଟେ ଫ୍ୟାସନ୍ ହେଇଗଲାଣି। ଖୁସି ହେଲେ ଗୋଟେ ଡ୍ରିଙ୍କ, ଦୁଃଖ ହେଲେ ଗୋଟେ ଡ୍ରିଙ୍କ, ଆଉ ଷ୍ଟ୍ରେସ୍ରେ ତ ପଚାରନ୍ତୁ ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି ଏହି ଗ୍ଲାସ୍ର ଗୋଟିଏ ସିପ୍ ନେଲା ପରେ ଆପଣଙ୍କ ବଡ଼ିରେ କ'ଣ ହୋଇଥାଏ? କାହିଁକି ଲୋକେ ମଦ ପିଇଲେ ଇଂରାଜୀରେ କୁହନ୍ତି, କାହିଁକି ନାଚିବାକୁ ଇଚ୍ଛା ହୁଏ ଏବଂ କାହିଁକି ନେକ୍ସଟ ଡେ ମର୍ଣ୍ଣିଂରେ ମୁଣ୍ଡ ବ୍ୟଥା ହୁଏ? ଆଜି ଆମେ କୌଣସି ମୋରାଲ ପୋଲିସିଂ କରିବା ନାହିଁ। ଆଜି ଆମେ ଜାଣିବା ସାଇନ୍ସ, ନ୍ୟୁରୋ ସାଇନ୍ସ କ'ଣ କହୁଛି ମଦ ବିଷୟରେ। ନମସ୍କାର, ମୁଁ ଡକ୍ଟର ସତୀଶ ଯୋଶୀ। ଆଜିର ଟପିକ୍ ହେଲା ଆଲକୋହଲ ଆପଣଙ୍କ ବ୍ରେନ୍ ଏବଂ ବଡି ସହିତ କ'ଣ କରେ। ପ୍ରଥମେ ବେସିକ୍ ସାଇନ୍ସ ସହିତ ଆରମ୍ଭ କରିବା। ଆମେ ଯେଉଁ ମଦଟା ପିଇଥାଉ ତାହା ବେସିକାଲି ଇଥାନଲ୍। ଇଥାନଲ୍ଟା ପାଣି ଏବଂ ଚର୍ବି ଯାହାକି ଫ୍ୟାଟ୍ ସହିତ ଆରାମରେ ମିଶି ଯାଇଥାଏ। ତେଣୁ ଏହି ମଦଟା ଆମ ଶରୀରର କୌଣସି ବି ସେଲ୍କୁ ଆରାମରେ ପଶିଯାଏ। କିନ୍ତୁ ଅସଲି ଖେଳଟା ଆରମ୍ଭ ହୁଏ ଯେତେବେଳେ ଏହି ମଦଟା ଆମ ଲିଭରକୁ ପହଞ୍ଚି। ଆମ ଲିଭର ଗୋଟେ କେମିକାଲ ଫ୍ୟାକ୍ଟ୍ରି। ସେ ଭାବେ ଆରେ ଏ କ'ଣ ବିଷ ପଶି ଆସିଲା? ହଁ, ଆପଣ ଠିକ୍ ଶୁଣିଲେ। ଆମ ଶରୀର ପାଇଁ ଆଲକୋହଲ ଏକ ବିଷ ବୋଲି। ତେଣୁ ଲିଭର ତୁରନ୍ତ କାମରେ ଲାଗିଯାଏ। ଏହା ପ୍ରଥମେ ଆଲକୋହଲକୁ ଏସିଟାଲ୍ଡିହାଇଡ୍ରେ କନଭର୍ଟ କରେ। ଏହି ଏସିଟାଲ୍ଡିହାଇଡ୍ ହେଉଛି ଅସଲି ଗୁଣ୍ଡା। ଏହା ଆଲକୋହଲ ଠାରୁ ମଧ୍ୟ ଅଧିକ ବିଷାକ୍ତ। ଏହି ଏସିଟାଲ୍ଡିହାଇଡ୍ ଆମ ବଡ଼ିର ସେଲ୍ ଗୁଡ଼ାକୁ ମାରିଦିଏ। ତେବେ ଲିଭର ଆହୁରି କଷ୍ଟ କରି ଏହି ଏସିଟାଲ୍ଡିହାଇଡ୍କୁ ଏସିଟେଟ୍ରେ କନଭର୍ଟ କରେ ଏବଂ ଏସିଟେଟ୍ ହେଉଛି ଫ୍ରି ଏନର୍ଜି। ତେଣୁ ମଦକୁ କୁହାଯାଏ ଏମ୍ପ୍ଟି କ୍ୟାଲୋରିଜ୍। ନା ଏଥିରେ ପ୍ରୋଟିନ୍ ଅଛି, ନା ଏଥିରେ ଭିଟାମିନ୍ ଅଛି, ନା କିଛି ମିନେରାଲ୍ ଅଛି। ଓନ୍ଲି ଏମ୍ପ୍ଟି କ୍ୟାଲୋରିଜ୍। ଏହି ଏମ୍ପ୍ଟି କ୍ୟାଲୋରି ପାଇଁ ଆମ ବଡ଼ିରେ ଷ୍ଟ୍ରେସ୍ ବଢ଼ିଯାଏ। ବର୍ତ୍ତମାନ ଆସନ୍ତୁ ମସ୍ତିଷ୍କ ବା ବ୍ରେନ୍ ପାଖକୁ। ମଦ ପିଇଲେ ଲୋକେ କାହିଁକି ବାହାଦୁରୀ ଦେଖାନ୍ତି? ଆମ ବ୍ରେନ୍ର ସାମ୍ନା ପଟରେ ଅଛି ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଯାହା ହେଉଛି ଆମ ବ୍ରେନ୍ର ବସ୍ କିମ୍ବା ସିଇଓ। କ'ଣ କହିବା କଥା, କ'ଣ ନ କହିବା କଥା ସବୁ ସେହି ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ହିଁ ଡିସାଇଡ୍ କରେ। ଏବଂ ଆଲକୋହଲ ପ୍ରଥମେ ଯାଇ ଏହି ପ୍ରି ଫ୍ରଣ୍ଟାଲ କର୍ଟେକ୍ସକୁ ହିଁ ସୁଇଚ୍ ଅଫ୍ କରିଦିଏ। ବସ୍ ଚାଲିଗଲା ପରେ ଅଫିସରେ ଯେମିତି ହୋ ହାଲ୍ଲା ହୁଏ, ବ୍ରେନ୍ରେ ମଧ୍ୟ ସେମିତି ହୁଏ। ଟପ୍ ଡାଉନ୍ ଇନିବିସନ୍ ବନ୍ଦ ହୋଇଯାଏ। ତେଣୁ ଲୋକେ ଯାହା ମନକୁ ଆସେ ତାହା କୁହନ୍ତି, ଜୋରରେ କଥା କୁହନ୍ତି ଏବଂ ନାଚିବାକୁ ଆରମ୍ଭ କରନ୍ତି। ଲୋକେ ଭାବନ୍ତି ସେମାନେ ବହୁତ ସ୍ମାର୍ଟ ଲାଗୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କର ବ୍ରେନ୍ ଠିକ୍ସେ କାମ କରୁନଥାଏ। ନେକ୍ସଟ କଥା ହେଉଛି ମେମୋରି। ଆମ ମେମୋରି ପାଇଁ ହିପୋକ୍ୟାମ୍ପସ୍ ରେସ୍ପନ୍ସିବୁଲ୍। ଆମ ବ୍ରେନ୍ର ହିପୋକ୍ୟାମ୍ପସ୍ରେ ମେମୋରି ଷ୍ଟୋର ହୁଏ। ଅତ୍ୟଧିକ ମଦ ପିଇଲେ ଆମ ହିପୋକ୍ୟାମ୍ପସ୍ ମଧ୍ୟ ଅଚଳ ହୋଇଯାଏ। ଏହାକୁ କୁହାଯାଏ ବ୍ଲାକ୍ଆଉଟ୍। ବ୍ଲାକ୍ଆଉଟ୍ ମାନେ ବେହୋସ୍ ହେଇଯିବା ନୁହେଁ। ଲୋକେ କଥା କହୁଥିବେ, ଗାଡ଼ି ଚଲାଉଥିବେ, କିନ୍ତୁ ନେକ୍ସଟ ଡେ ସକାଳରେ ସେମାନଙ୍କୁ କିଛି ମନେ ନଥିବ। ତାହା ହେଉଛି ବ୍ଲାକ୍ଆଉଟ୍। ଏହା ଏକ ବହୁତ ଭୟଙ୍କର ଅବସ୍ଥା। ଆଚ୍ଛା, ଲୋକେ ପିଅନ୍ତି କାହିଁକି? ନ୍ୟୁରୋ ସାଇନ୍ସ କହେ ପ୍ରଥମ କିଛି ଡ୍ରିଙ୍କରେ ଆମ ବ୍ରେନ୍ରୁ ଡୋପାମାଇନ୍ ଏବଂ ସିରୋଟୋନିନ୍ ସିକ୍ରେସନ୍ ହୁଏ, ଯେଉଁଥିକି ପାଇଁ ଆମକୁ ଭଲ ଲାଗେ, ଏନର୍ଜେଟିକ୍ ଫିଲ୍ ହୁଏ। କିନ୍ତୁ ଗୋଟେ କ୍ୟାଚ୍ ଅଛି, ଏଇଟା ଟେମ୍ପୋରାରୀ। ଆଲକୋହଲର ଇଫେକ୍ଟ କମିଗଲା ପରେ ଆମ ବଡ଼ିରେ ଷ୍ଟ୍ରେସ୍ ଲେଭେଲ୍ ବହୁତ ବଢ଼ିଯାଏ। କର୍ଟିସଲ୍ ନାମକ ହର୍ମୋନ୍ର ଲେଭେଲ୍ ବଢ଼ିଯାଏ। ତେଣୁ ଆପଣ ଯେତେ ଉପରକୁ ଯାଇଥିଲେ ତାହାଠୁ ବେଶୀ ତଳକୁ ଖସି ଯାଆନ୍ତି। ଯେଉଁମାନେ ରେଗୁଲାର ଡ୍ରିଙ୍କ କରନ୍ତି ତାଙ୍କର ବେସ୍ ଲାଇନ୍ ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକ ଥାଏ। ଯେତେବେଳେ ସେମାନେ ପିଉନାହାନ୍ତି ସେଇ ଟାଇମ୍ରେ ତାଙ୍କର ଷ୍ଟ୍ରେସ୍, ଏଙ୍ଜାଇଟି, ବେଶୀ ଚିନ୍ତିତ ରୁହନ୍ତି ଏବଂ ସେହି ଷ୍ଟ୍ରେସ୍କୁ କମାଇବା ପାଇଁ ପୁଣି ସେମାନେ ମଦ ପିଅନ୍ତି। ଏହା ଏକ ଭିସିୟସ୍ ସାଇକେଲ୍। ଆମେ ବ୍ରେନ୍ କଥା ହେଲେ, ଲିଭର କଥା ହେଲେ ଏବଂ 3 ନମ୍ବରରେ ହେଉଛି ଆମ ପେଟ ବା ଷ୍ଟୋମାକ୍। ଆମ ଷ୍ଟୋମାକ୍ କିମ୍ବା ଗଟ୍ରେ ଗୁଡ୍ ବ୍ୟାକ୍ଟେରିଆ ମାନେ ଥାଆନ୍ତି। ମଦ ଏକ ସାନିଟାଇଜର ଭଳିଆ। ଯେମିତି ଆମେ ହ୍ୟାଣ୍ଡ ସାନିଟାଇଜେସନ୍ କଲେ ଆମ ହାତର ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି, ସେହିଭଳି ଆମେ ଆଲକୋହଲ ପିଇଲେ ଆମ ଗଟ୍ର ଗୁଡ୍ ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ। ଏହାଦ୍ୱାରା ଲିକି ଗଟ୍ର ସମସ୍ୟା ଦେଖାଯାଏ। ମାନେ ପେଟର ୱାଲରେ ଛୋଟ ଛୋଟ କଣା ହେଇଯାଏ ଏବଂ ଖରାପ ବ୍ୟାକ୍ଟେରିଆ ମାନେ ଗଟ୍ ଥ୍ରୋରୁ ବ୍ଲଡ଼କୁ ଯାଆନ୍ତି ଏବଂ ଏହା ବ୍ରେନ୍ ଏବଂ ଅଲଗା ଅଲଗା ଅର୍ଗାନକୁ ମଧ୍ୟ ଯାଇପାରନ୍ତି। ଏବେ ଆସିବା ନେକ୍ସଟ ଡେ ମର୍ଣ୍ଣିଂକୁ, ଦ୍ୟାଟ୍ ଇଜ୍ ହ୍ୟାଙ୍ଗଓଭର। ମୁଣ୍ଡବିନ୍ଧା ହେବା, ବାନ୍ତି ବାନ୍ତି ଲାଗିବା ଏବଂ ଏଙ୍ଜାଇଟି, ଦ୍ୟାଟ୍ ଇଜ୍ ହ୍ୟାଙ୍ଗଓଭର ପ୍ଲସ୍ ଏଙ୍ଜାଇଟି। ଏହା କାହିଁକି ହୁଏ? ଫାଷ୍ଟ ହେଉଛି ଡିହାଇଡ୍ରେସନ୍। ମଦ ଆମ ଶରୀରର ପାଣିକୁ ଶୁଖାଇ ଦିଏ ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରୋଲାଇଟ୍ ଯେମିତିକି ସୋଡ଼ିୟମ୍ ଏବଂ ପୋଟାସିୟମକୁ ମଧ୍ୟ କମାଇ ଦେଇଥାଏ। 2 ନମ୍ବରରେ ହେଲା ସ୍ଲିପ୍ ଡିଷ୍ଟର୍ବାନ୍ସ। ଆପଣ ଭାବୁଥିବେ ମଦ ପିଇଲେ ଏକ ଭଲ ନିଦ ହୁଏ, କିନ୍ତୁ ତାହା ଭୁଲ। ଆପଣ କେବଳ ବେହୋସ୍ ହୋଇଥାନ୍ତି। ଡିପ୍ ସ୍ଲିପ୍ କିମ୍ବା ଗଭୀର ନିଦ ହୁଏ ନାହିଁ। ତେଣୁ ନେକ୍ସଟ ଡେ ମର୍ଣ୍ଣିଂରେ ଥକା ଲାଗେ। କ'ଣ ଆଉ ଟିକେ ପିଇଦେଲେ ହ୍ୟାଙ୍ଗଓଭର ଠିକ୍ ହେଇଯିବ? ବିଲକୁଲ ନାହିଁ। କିଛି ଟେମ୍ପୋରାରୀ ଟାଇମ୍ ପାଇଁ ଏ ହ୍ୟାଙ୍ଗଓଭରକୁ କମାଇ ଦେଇପାରିବ, କିନ୍ତୁ ଆଲକୋହଲର ଇଫେକ୍ଟ କମିଗଲେ ପୁଣି ସେ ହ୍ୟାଙ୍ଗଓଭର ଆସିଯିବ। କ'ଣ ଅଧିକ ମାତ୍ରାରେ ଖାଇବା ଖାଇଦେଲେ ଏ ହ୍ୟାଙ୍ଗଓଭର କମିଯିବ? ନା। ମଦ ପିଇବା ପୂର୍ବରୁ ଯଦି ଆମେ ପେଟେ ଖାଇଦେଲେ ତାହେଲେ ଆଲକୋହଲର ଆବଜର୍ପସନ୍ ଧୀରେ ଧୀରେ ହୁଏ, କିନ୍ତୁ ପିଇ ସାରିଲା ପରେ ଯେତେ ଖାଇଲେ ବି କିଛି ଲାଭ ନାହିଁ। ତେବେ ରିଅଲ୍ ସଲ୍ୟୁସନ୍ କ'ଣ? ORS ପିଇବା,
ଏବଂ ପ୍ରୋବାୟୋଟିକ୍ସ ଥିବା ଖାଦ୍ୟ ଖାଇବା, ଯେମିତିକି ଦହି ପଖାଳ ଖାଇବା। କିନ୍ତୁ ବେଷ୍ଟ ସଲ୍ୟୁସନ୍ ହେଉଛି ମଦ ହିଁ ପିଇବା ନାହିଁ। ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଲୋକେ ଭାବନ୍ତି ଟିକେ ଟିକେ ମଦ ପିଇଲେ କିଛି ହେବ ନାହିଁ, କିନ୍ତୁ ରିସର୍ଚ୍ଚ କହୁଛି ସ୍ମଲ୍ ଆମାଉଣ୍ଟ ଅଫ୍ ଆଲକୋହଲ ଅଲସୋ ଲିଙ୍କ୍ ୱିଥ୍ କ୍ୟାନ୍ସର। ମଦ ଏବଂ କ୍ୟାନ୍ସରର ଡାଇରେକ୍ଟ ଲିଙ୍କ୍ ଅଛି। ତେବେ ଏସବୁ ଶୁଣିଲା ପରେ ଆପଣ କ'ଣ କରିବେ? ମଦ ପିଇବା ବନ୍ଦ କରିଦେବେ? ତାହା ଆପଣଙ୍କ ଡିସିସନ୍। ଦ ବେଷ୍ଟ ଆମାଉଣ୍ଟ ଅଫ୍ ଆଲକୋହଲ ଫର୍ ଆୱାର ହେଲ୍ଥ ଇଜ୍ 0। କିନ୍ତୁ ତଥାପି ଯଦି ଆପଣ ପିଉଛନ୍ତି ତାହେଲେ ମଡରେସନରେ ପିଅନ୍ତୁ। ଗୋଟେ କିମ୍ବା 2ଟା ପ୍ୟାକ୍ ପିଅନ୍ତୁ ଏବଂ ସପ୍ତାହକରେ ଦିନେ କି 2 ଦିନ ପିଅନ୍ତୁ। ତା ସହିତ ହାଇଡ୍ରେସନ୍ ଏବଂ ଆପଣଙ୍କ ଗଟ୍ ହେଲ୍ଥର ଧ୍ୟାନ ରଖନ୍ତୁ। ମଦକୁ ଏକ ହେଲ୍ଥ ଟନିକ୍ ଭାବିବା ବନ୍ଦ କରନ୍ତୁ। ଏହା ଏକ ଡ୍ରଗ୍ ଯେଉଁଟାକି ଆମ ସମାଜରେ ଆକ୍ସେପ୍ଟେବୁଲ୍ ହୋଇଯାଇଛି। ନିଜ ଶରୀରକୁ ସମ୍ମାନ ଦିଅନ୍ତୁ, କାରଣ ଏହା ହିଁ ଏକ ଜାଗା ଯେଉଁଥିରେ ଆପଣଙ୍କୁ ସାରା ଜୀବନ ରହିବାର ଅଛି। ଯଦି ଏହି ଭିଡ଼ିଓରେ ଆପଣ କିଛି ନୂଆ ଶିଖିଲେ ତାହେଲେ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ବିଶେଷ କରି ସେହି ସାଙ୍ଗ ଯିଏକି କହେ ଟିକେ ପିଇଦେବା କିଛି ହେବନି। ଷ୍ଟେ ହେଲ୍ଦି, ଷ୍ଟେ ସେଫ୍।